ଜୟଗୁରୁ ଆସନ୍ତୁ ଦେଖିଆ ସୁଦାଂଶୁଳା ରୋଷେଇଶାଳାରେ ଆଜି କ'ଣ ରୋଷେଇ ହେଇଛି। ଉଷୁନା ଭାତ ହେଇଛି, ପଣସ କଠା ଆଳୁ ତରକାରୀ ହେଇଛି, ମୁଗ ଡାଲି ଅମୃତଭଣ୍ଡା ଆଳୁ ଛୁଇଁ ନାଡ଼ି ପଣସ କଠା ପଡ଼ିକି ଡାଲମା ହେଇଛି। ଯିଏ ଡାଲମା ନ ଖାଇବ ତା ପାଇଁ ହରଡ଼ ଡାଲି କରାହେଇଛି। ଆଉ ପୋଟଳ ଜହ୍ନି ରସୁଣ ଲଙ୍କା ଦିଆ ହେଇକି ଗୋଟେ ଦଳା ହେବ। ଆଉ କଞ୍ଚା ଆମ୍ବର ଚଟଣି କରାହେଇଛି। ଏଟା ପଛ ଭିଡ଼ିଓରେ ଜଣେଇବି କେମିତି ଆମ୍ବ ଚଟଣିଟା କରିଛି। ଆଉ ଏଠି ହେଇଛି କଲରା ଆଳୁ ଭଜା। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ଜୟଗୁରୁ।